মোদি ধারণ করেছিলি কচ্ছপ বরাহ নরসিংহ বামন পরশুরাম রাম বলরাম এবং বুদ্ধ মোদি সৃষ্টি করেছিলি কুরুক্ষেত্রের মহাভারত কেবল মোদি ଅନନ୍ୟ କଳାର ଦେଶ ଉତ୍କଳ ଭାଷା ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ। ଆମ ପରମ୍ପରା ସହ ଜଡ଼ିତ ଶ୍ରୀ ଜଗନ୍ନାଥ ସଂସ୍କୃତି। କଳାକାରଟିଏ କେବଳ ନିଜସ୍ୱ କଳାକୁ ବଞ୍ଚାଇ ରଖିଛି ତାହା ନୁହେଁ, ଜୀବନ ଜୀବିକାର ମାଧ୍ୟମଟିଏ ପାଲଟିଛି ଏହି ଲୋକକଳା। ଲୁପ୍ତ ପ୍ରାୟ ଲୋକକଳା ଆଜି ଜାଗୃତ ହୋଇଛି। ଲୋକକଳାକୁ ବଞ୍ଚାଇବା ଲାଗି ସରକାରଙ୍କ ଦୂରଦୃଷ୍ଟି ଏବଂ ଉଦ୍ୟମ ସାରା ଦେଶ ପାଇଁ ବିରଳ ଉଦାହରଣ ପାଲଟି ସାରିଛି। କଳା ଭାସ୍କର୍ଯ୍ୟର ଭୂମି ତାର ଗୌରବକୁ ନଷ୍ଟ ହେବାକୁ ଦେଇନାହିଁ। ଅନ୍ୟର ମନୋରଞ୍ଜନ କରି ଏହାକୁ ବଞ୍ଚାଇ ରଖିଛି କଳାକାର। ଆଉ ବଞ୍ଚି ରହିଛି ଓ ରହିବ ଆମର ନିଜସ୍ୱ କଳା ଲୋକକଳା।